ଆଜି ଆମେ ତୃତୀୟ ଶ୍ରେଣୀ ପାଠ ନମ୍ବର 2 ବସ୍ତୁରୁ ଆକୃତି ଜାଣିବା ପାଠର ନକ୍ସା ପ୍ରସ୍ତୁତି ସମ୍ପର୍କରେ ଜାଣିବା। ଚିତ୍ର ଦେଖ। ଏଇ ଚିତ୍ରଟିରେ ଏଇଟା ହେଉଛି ଗୋଟିଏ ନକ୍ସା, ଗୋଟିଏ ଗାଁର ନକ୍ସା, ଯାହାର ମଧ୍ୟ ଭାଗରେ ମନ୍ଦିର ଅଛି। ତ ସମସ୍ତେ ଜାଣନ୍ତି, ଚାରିଟି ଦିଗ ଅଛି ଗାଁର। ଏହା ହେଉଛି ପୂର୍ବ ଦିଗ, ଏହା ହେଉଛି ପଶ୍ଚିମ ଦିଗ, ଏହା ହେଉଛି ଉତ୍ତର ଦିଗ ଏବଂ ଏହା ହେଉଛି ଦକ୍ଷିଣ ଦିଗ। ପୂର୍ବ ଦିଗ ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ସକାଳେ ଏବଂ ପଶ୍ଚିମ ଦିଗ ସେଇ ଦିଗ ଯେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସନ୍ଧ୍ୟାବେଳେ। ତ ଏଇ ଗାଁର ନକ୍ସାରେ ମଧ୍ୟଭାଗରେ ମନ୍ଦିର ଅଛି। ଏହାର ପୂର୍ବ ଭାଗରେ ଅଛି ପ୍ରାଥମିକ ବିଦ୍ୟାଳୟ, ପଶ୍ଚିମ ଦିଗରେ ଅଛି ଗ୍ରାମ ପଞ୍ଚାୟତ, ଉତ୍ତର ଦିଗରେ ଅଛି ଡାକ୍ତରଖାନା, ମନ୍ଦିର ମଧ୍ୟ ଭାଗରେ ଅଛି, ଦକ୍ଷିଣ ଭାଗରେ ରାସ୍ତା ଅଛି। ଦକ୍ଷିଣ ଭାଗରେ ରାସ୍ତା ଅଛି, କିଛି ଘର ଅଛି ଗୋଟେ। ତ ଏହା ହେଉଛି ଗାଁର ନକ୍ସା। ନକ୍ସା ଚାରିଟି ଦିଗ ଉପରେ ନିର୍ଣ୍ଣୟ କରାଯାଇଥାଏ।